ओम नमो भगवते वासुदेवाय। षष्ठोऽध्याय मैत्रेयवाच। रुद्रर देखि घोर रण, भये भाजिले देवगण। शूलपटिशकुन्तसर, निस्तिंस गदा मुदुगर। ए शस्त्र छाड़ी सर्वंगे, भये भाजिले दश दिगे। भये सकल एक मेळे, गमिले गगन मण्डले। छन्न व्याकुल मन दुखे, बेगे मिलिले ब्रह्मलोके। ब्रह्मचरण तले पड़ी, देवे कहिले कर जोड़ी। ब्रह्मा जे विष्णुଙ୍କ सहिते, एकथा जानती समस्ते। दक्ष यज्ञर ए घटना, होइबा जानी विडम्बना। ସେହି ହେତୁରୁ ଦୁଇ ଜଣ, ଯଜ୍ଞକୁ ନ କଲେ ଗମନ। ଏକଥା ଦେବଗଣ ଶୁଣି, ବ୍ରହ୍ମା କହନ୍ତି ପରିମାଣି। ବ୍ରହ୍ମବାଚ, ହେ ଦେବଗଣ ଶୁଣ ଏହା, ଅପରାଧର ଯେଉଁ କ୍ରିୟା। ବଳିଷ୍ଠ ଲୋକେ ଅପରାଧ, କରିବା ନୁହଁଟି ସାଧ୍ୟ। କଲେ ଯେ ପ୍ରାଣ ରକ୍ଷା ନୁହେଁ, ଅଥବା ଅମଙ୍ଗଳ ହୁଏ। ଶିବଙ୍କୁ ଭାଗ ଯେ ନ ଦେଲା, ତାହାଙ୍କ ଠାରେ ଦୋଷୀ ହେଲା। ସେହି ହେତୁରୁ ଶିବ କହେ, କହୁଛୁ ଏକଇ ଉପାଏ। ସମସ୍ତେ ଯାଇ ତା ଚରଣ, ପଡ଼ିଣ କରାଅ ପ୍ରସନ୍ନ। ତାହାଙ୍କ ନାମ ଆଶୁତୋଷ, ଅବଶ୍ୟ ହେବେ ସେ ସନ୍ତୋଷ। ସାମାନ୍ୟ ଲୋକ ସେ ନୁହନ୍ତି, କୋପେ ସମସ୍ତ ସେ ଦହନ୍ତି। ଯଜ୍ଞରୁ ଉଦ୍ଧାରିବା ପାଇଁ, ତାଙ୍କୁ ପ୍ରାର୍ଥନା କର ଯାଇ। ଆମ୍ଭେ ସକଳ ତାଙ୍କ ତତ୍ତ୍ୱ, ନ ଜାଣୁ ଏହିଟି ନିଶ୍ଚିନ୍ତ। କିପରି ତାହାଙ୍କ ନିକଟ, ପ୍ରାର୍ଥନା ପାଇଁ ହେବୁ ଭେଟ। ମୈତ୍ରେୟବାଚ, ଏହିପରି ଯେ ପଦ୍ମଯୋନି, ସକଳ ଦେବ ସଙ୍ଗେ ଘେନି। ଦକ୍ଷର ଯଜ୍ଞଶାଳେ ମିଳି, ଦେଖନ୍ତି ବ୍ରହ୍ମା ବନମାଳି। ଯଜ୍ଞ ବିନାଶୀ କୋପ ଭରେ, ରୁଦ୍ର ଯେ ଗଲେ ନିଜପୁରେ। ସ୍ୱଭାବେ ତେଜ ଅପ୍ରମିତ, ଅନ୍ତେ ଜଗତ କରେ ଗ୍ରସ୍ତ। ତାହାର ତେଜ ବଳ ତଥ୍ୟ, କେ ତାହା ବର୍ଣ୍ଣନେ ସମର୍ଥ। ତାହାରେ ଅପରାଧ କରି, କେ ଅବା ଥିବେ ଦେହ ଧରି। ଏବେ ସକଳ ଦେବେ ଶୁଣ, କେ ଜାଣେ ଈଶ୍ୱର ପ୍ରମାଣ। ଚାଲ ସକଳ ସୁର ସେବା, ଏବେ ହୋ କପିଳାସ ଯିବା। ରୁଦ୍ର ଚରଣେ ନମସ୍କାର, ସ୍ତୋତ୍ରେ ସନ୍ତୋଷ ଦେବ ହର। ଈଶ୍ୱର ଚରଣ କମଳେ, ଶରଣ ପଶ ଏକ ମେଳେ। ମୋହର ବୋଲ ଏବେ କର, ଅନ୍ୟଥା ନାହିଁଟି ନିସ୍ତାର। ଯେ ଅନ୍ତ କାଳେ ଅଣ୍ଡକୋଷ, ନିମିଷ ମାତ୍ରେ କରେ ଗ୍ରାସ। ତାର ଚରଣେ ନ ସେବିଲେ, କେବା ସଂସାରେ ଥିବ ଭଲେ। ବିଶେଷେ ପତ୍ନୀର ବିୟୋଗେ, ସ୍ୱଭାବେ ତମ ଗୁଣ ରାଗେ। କଳ୍ପିଲା ଘୋର ରଣ ରଙ୍ଗେ, ଦକ୍ଷର ଯଜ୍ଞ ଅର୍ଥ ଭଙ୍ଗେ। କେବା ମିଳିବ ତାର ଆଗେ, ମନ ତାହାର ବୈରାଗେ। ଯାର ମହିମା ବିଚାରଣେ, ମୋ ଆଦି ସର୍ବଦେବ ଗଣେ।
ଏ ଯଜ୍ଞ ଅତି ଯେତେ ମୁନି ଏ ଯଜ୍ଞ ଆଦି ଯେତେ ମୁନି ସଙ୍ଗତେ ବେଦ ତତ୍ତ୍ୱ ଘେନି କେ ଜାଣି ପାରିବ ପ୍ରମାଣ ଯେଦିତି ଦେବ ନାରାୟଣ ଏବେ ସକଳେ ଚାଲ ଯିବା ସେ ରୁଦ୍ର ଚରଣେ ପଡ଼ିବା ସ୍ତୁତି କରିବା ନାନା ମତେ ଯେମନ୍ତେ ଦୟା କରେ ଚିତେ ଏମନ୍ତ ହରି ପଦ୍ମଜୋନି ସକଳ ଦେବଗଣ ଘେନି ଅଗ୍ରେ ଚଳନ୍ତି ନାରାୟଣ ଯକ୍ଷ କିନ୍ନର ଋଷିଗଣ ସିଦ୍ଧ ଚାରଣ ପିତୃତୁଲେ ସର୍ବେ ଚଳିଲେ ବ୍ରହ୍ମା ବୋଲେ ଈଶ୍ୱର ଦର୍ଶନ ଆସେ ମିଳିଲେ କପିଳାସ ଦେଶେ ସେବନେ ବସେ ସଦାଶିବ ତାହା ମହିମା କେ କହିବ ବୃକ୍ଷ ଔଷଧ ତପୋବନ୍ତେ ଯେ ଯୋଗ ସିଦ୍ଧ ଯୋଗୀ ପଥେ ଯକ୍ଷ କିନ୍ନର ବିଦ୍ୟାଧର ଗନ୍ଧର୍ବ ମୁନି ଅପସର ସର୍ବେ ପଶନ୍ତି ସିଦ୍ଧ ବନେ ତରୁକୋଟରେ ଯୋଗ ଧ୍ୟାନେ ଅଶେଷ ମଣିରତ୍ନ ରେଖେ ଶୃଙ୍ଗ ବିରାଜେ ଗିରି ଶିଖେ ଦେହେ ବିରାଜେ ନାନା ଧାତୁ କିଏ ଆନନ୍ଦ ରୂପ ହେତୁ ବିରାଜେ ନାନା କୁଞ୍ଜଲତା କେତା ବର୍ଣ୍ଣନେ ସାମରଥା ଆନନ୍ଦେ ମହେଶ୍ୱର ବେଶେ କ୍ରୀଡ଼ନ୍ତି ନାନା ପଶୁ ରସେ ଅନେକ କନ୍ଦର ଗମ୍ଭୀରା ବହନ୍ତି ପ୍ରସ୍ରବଣ ଧାରା ରମଣ ବେଳେ ନାରୀ ଗଣେ ରମନ୍ତି ଯେ ଯାହାର ମଣେ କୋକିଳ କେକିନାଦ ବାଣୀ ଯେସନେ ମନୋହର ଶୁଣି କୋମଳ କଣ୍ଠେ ପଶୁ ଗଣେ ନାଦ କରନ୍ତି ଘୋର ବନେ ମତ ମାତଙ୍ଗ ବହୁ ମେଳେ ଗର୍ଜନ୍ତି ରୋଦ ନଦୀ ଜଳେ ମନ୍ଦାର ପାରିଜାତ ଧ୍ରୁମେ ସକଳ କୋବିଦାର ବନେ ତମାଳ ଶାଳ ତାଳ ବନ ପ୍ରମୁଖ ଶୋଭାର ସନ ଆମ୍ବ କଦମ୍ବ ନାଗେଶ୍ୱର ପୂର୍ଣ୍ଣାଙ୍ଗ ରମ୍ଭାକର ବୀର କୁମୁଦ ଉତ୍ପଳ କହ୍ଲାର ପାଟଳି ଶୋକ ଗନ୍ଧ ସାର ବକୁଳ କୁନ୍ଦ କୁରୁବକ ସୁବର୍ଣ୍ଣ ବର୍ଣ୍ଣ ସତରେକ ଚିର ବେଣୁକ ଜାତି ଯୂଥ ମାଧବୀ କନିୟର ବେତ ପନସ ଉଦୁମ୍ବର ପ୍ଲକ୍ଷ ବଟ ତିନ୍ଦୁକ ବହୁଦ୍ରକ୍ଷ ଅଗସ୍ତି ପୂର୍ଣ୍ଣାଙ୍ଗ ଚମ୍ପକ ଜମ୍ବୁଖ ଜିର ସଫରିଖ କାସୁରିଆ ରାତକବନ ଦେଖନ୍ତେ ମୋହେ ପ୍ରାଣୀ ମନ ବୃକ୍ଷେ ଅଛନ୍ତି ନାନା ବର୍ଣ୍ଣେ ଶୋଭନ କପିଳାସ ସ୍ଥାନେ ଗଭୀର ନାଦ କୋଳାହଳ କ୍ରୀଡ଼ନ୍ତି ନାନା ଜୀବକୁଳ ମୃଗ ବାନର କ୍ରୋଟ ଯୂଥ ସିଂହ ଭଲ୍ଲୁକ ସମଯତ୍ର ଗବୟ ବ୍ୟାଘ୍ର ରୁକ୍ଷ ଦଳ ଗୋରୁ ମହିଷ ଶଶାକୁଳ ଅନ୍ୟ ଯେ ମୃଗ ନାଭ ଆଦି ବସନ୍ତି ବାମ ଦକ୍ଷ ଭେଦି ସୁନ୍ଦର ସୋହେ ରମ୍ୟ ବନ ଦେଖନ୍ତେ ମୋହେ ପ୍ରାଣୀ ମନ ନଦୀ ଯେ ନଦ୍ୟାଶୟ ବେନି ସ୍ୱଭାବେ ପୁଣ୍ୟତର ପ୍ରାଣୀ
ଏମନ୍ତେ ବିଶ୍ୱନାଥ ବନ ଦେଖି ସାନନ୍ଦ ଦେବଗଣ ମନେ ବିସ୍ମୟ ପାଇ ବେଗେ ଦେବେ ଦେଖନ୍ତି ଚଉଦିଗେ ତାର ଉତ୍ତର କୂଳେ ଯାଇ ଅଳକା ପୁରୀକୁ ଅନାଇ ସୁଗନ୍ଧ ନାମ ବନ ଯହିଁ ହେମ ପଙ୍କଜ ବିରାଜଇ ନଦା ଅଳକା ନଦା ନଦୀ ବହନ୍ତି ବାମ ଦକ୍ଷ ଭେଦି ବିଷ୍ଣୁ ଚରଣ ରଜ ଲାଗି ସେ ନଦୀ ଶୋଭାବେ ସୌଭାଗୀ ସେ ନଦୀ ଜଳେ ସୁର ନାରୀ ରମନ୍ତି ନାନା କ୍ରୀଡ଼ା କରି କୁଞ୍ଚ କୁକୁମ ଜଳେ ମିଶେ ଶୋଭାବେ ସୁପିଛିଳ ଦିଶେ କରିଣୀ ତୁଲେ ହସ୍ତି ବଳ ନୃତ୍ୟ ପିବନ୍ତି ଜାର ଜଳ ସେ ନଦୀ ତୀରେ ଉପଗତ ରତ୍ନ ବିମାନ ଯୁତ ଯୁଥ ପୁଣ୍ୟ ଜନିତ ପରିମଳ ତେଣୁ ପୂରିତ ଗଙ୍ଗା ଜଳ ତଡ଼ିତ ଯେହ୍ନେ ନୀଳ ମେଘେ ସୁଶୋଭା କାନ୍ତି ଦଶ ଦିଗେ ଏମନ୍ତେ କୁବେର ନଗରୀ ସୁଗନ୍ଧ ବନ ଆଦି କରି ଯେ ବୃକ୍ଷ କାମଧେନୁ ପ୍ରାୟେ ଫଳ ପଲଭ ମାନ ସୋହେ କୋମଳ କଣ୍ଠ ନାଦ ପକ୍ଷୀ ଭୃଙ୍ଗ ଶବଦ ଯହିଁ ଅଛି ଜଳେ ଚରନ୍ତି ପକ୍ଷୀ ଗଣେ କ୍ରୀଡ଼ା କରନ୍ତି ପଦ୍ମ ବନେ ହରି ଚରଣେ ବାୟୁ ସଙ୍ଗେ ମତ ମାତଙ୍ଗ ରଣ ରଙ୍ଗେ ବୈଦୁର୍ଯ୍ୟ ମଣିକୂପ ସ୍ଥାନେ ନିବିଡ଼ ବନ୍ଧନ ସୋପାନେ ଶୋଭାବେ ଉତ୍ପଳ ମାର୍ଜନୀ ବିରାଜେ ମନ୍ଦ ଗୁଣ ଘେନି ସେବନେ ଜନ୍ମ ବଟ ବୃକ୍ଷ ଯହିଁ କିନ୍ନର ଗଣ ରକ୍ଷ ସତେଜ ଜନ ଉଚ୍ଚ ବହେ ସୁନ୍ଦର ରୂପ ଜନ ମୋହେ ଏ ବୃକ୍ଷ ଛାୟା ଦେହେ ଲାଗି ପ୍ରାଣୀଏ ହୁଅନ୍ତି ସୁଖ ଭାଗୀ ଏମନ୍ତ ସର୍ବଦେବ ମାନେ ମିଳିଲେ ଈଶ୍ୱରଙ୍କ ସ୍ଥାନେ ଦେଖନ୍ତି ବଟ ବୃକ୍ଷ ମୂଳେ ନିବନ୍ଧ ଆସନ ନିଶ୍ଚଳେ ସନକ ଆଦି ସପ୍ତ ମୁନି ସଙ୍ଗେ ଅନେକ ଶିଷ୍ୟ ଘେନି ଗୁହ୍ୟକ ରକ୍ଷକ ଅନେକ ସେ ଭକ୍ତି ଯୋଗ ଉପାସକ ବିଦ୍ୟା ତପସ୍ୟା ଯୋଗ ଆଦି ସକଳେ ଖଟନ୍ତି ସବିଧି ବିଶ୍ୱ ସୁହୃଦ ଯା ମହିମା ସର୍ବମଙ୍ଗଳ ଏକ ସୀମା ସେ ପୁଣି ଅଭିଷିକ୍ତ ଅଙ୍ଗେ ଯାର ଶରୀର ସିଦ୍ଧ ଲିଙ୍ଗେ ଜଟା ଅର୍ପଣେ ଭସ୍ମ ଦଣ୍ଡ ଯଥା ଚରିତ ଇନ୍ଦୁ ଖଣ୍ଡ କୁଶ ଦୁରା ମଧ୍ୟେ ବସେ ପରମ ବ୍ରହ୍ମ ଯେ ପ୍ରକାଶେ ନାରଦ ମୁଖ ଚାହିଁ ଧୀରେ ବଚନ କହନ୍ତି ସୁସ୍ୱରେ ଦକ୍ଷିଣ ଜାନୁର ଉପରେ ବାମ ଚରଣ ସ୍ଥାପି ଧରେ ଚାହାନ୍ତି ବେନି ବାହୁ ବଳେ ଅରୁଣ ବର୍ଣ୍ଣ ବେନି ଡୋଳେ ଶୋଭାବେ ତର୍କ ମୁଦ୍ରା କରି ଯେ ରୂପେ ସଂସାର ସଂହରି ନିଶ୍ଚଳ ସମାଧି ଧାରଣ ଦେଖିଲେ ସର୍ବଦେବଗଣ ସର୍ବଋଷିଙ୍କ ସଙ୍ଗ ମେଳେ ଇନ୍ଦ୍ରାଦି ଦଶ ଦିଗ ପାଳେ ବ୍ରହ୍ମା ସହିତେ ସର୍ବଜନ ଚାହିଁଲେ ରୁଦ୍ରଙ୍କ ବଦନ ଜୟସ ବଦ କରି ତୁଣ୍ଡେ ରୁଦ୍ର ଚରଣେ ନମି ମୁଣ୍ଡେ
जय हरि मनुकर मनु भक्त चरण कामधेनु तार चरण तले जाई सकले शिरे हस्त देई नमिले ईश्वर चरणे देवकी नर ऋषि गणे आनंदे ब्रह्मा नारायण नमिले रुद्रଙ୍କ चरण स्वभावे मंद मंद हसी अमृत बाक्ये मन तोषी ब्रह्मा कहन्ति कर जोड़ी चरणे पुनः पुनः पड़ी ब्रह्मवाच तू नाथ जगत ईश्वर संसार तोर खेल घर तू ए जगत बीज जोनी सृष्टि संहारु माया घेनी तू नाथ जगत ईश्वर निर्लेप ब्रह्म निराकार तू शिव शक्ति रूप धरी संसार खेल घर करी सृष्टि पाळीण करू अंत विश्व संसारे विश्वनाथ क्रीडा विहार माया धरी तू खेळू माया भाव करी से काहीं संपादिब तोते तेणु भ्रमंती ए जगते धर्मार्थ काम जही झरे जे यज्ञ धेनु रूप धरे तू जहा अर्जिछु जगते संसार भ्रमण निरते से माया संसार बंधने जंत्रित होई महाजने कल्पन्ति नाना कर्म विधि तुम्हे तो सकल प्रसिद्धि सर्वमंगल कर्म फल तुझे अनादि आदि मूल अमंगल कृत तू हेउ धर्म को सर्वकाले बहु से साधु जन कर्म करी भाव प्रभाव मोह भरी से फल तोर पाद द्यन्ते से फल तोर पादे द्यन्ति माया पटलु तरी जान्ति जे लोभ बसे ताहा चिंती पशुंक प्राय से भुंजंती तोते न जानी प्रजापति दुर्मति लोभिला दुर्गति आंभर भक्ति चिते धर एहाकु प्रतिकार कर ए प्राणी यज्ञशाळे मला संसारे जस तो रहिला एबे मोहर बोल कर एहार यज्ञ तू धर ए यज्ञे तो भाग न कले एणु जीवन थाउ मले एहाकु दंडन ए उचित जेणु निंदिले विश्वनाथ एबे तू एहाकु बंचाओ भृंगुकु चक्षुदान दिय भृंगुर दाढ़ी एबे रोप तुषम दंत पाटी स्थाप तोहर शस्त्र बरसणे भये भाजिले देवगणे तो त्रासे छिन्न भिन्न होई पलाई गले जही तही ऋतिज गणे सेहि मत ताहांकु रख विश्वनाथ यज्ञे तो रुद्र भाग तोषे साधिबा मंत्र उपदेशे एमंत कही पद्मजोनी मिलिले देवगण घेनी से रुद्र चरण पंकजे ब्राह्मण जगन्नाथ भजे। इति श्रीमद्भागवते महापुराणे पारमहंस संहिताया 82 चतुर्थ स्कंदे रुद्रकोप प्रशमने नाम षष्ठोऽध्याय। ओम नमो भगवते वासुदेवाय।